ନମ୍ବର 1 3 ଲକ୍ଷ ପରିବାରଙ୍କୁ ମିଳିଲା ଆବାସ ଟଙ୍କା। 1200 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ଲାନ୍। ଭୋଟରଙ୍କ ମନ ଜିତିବା ପାଇଁ ଏକାଥରେ 3 ଲକ୍ଷ ପରିବାରକୁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା। ତାହା ପୁଣି 1200 କୋଟି ଟଙ୍କାର ସହାୟତା ରାଶି, ଯାହାକୁ ପାଇ ସାଧାରଣ ଜନତା ମଧ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ପ୍ରଥମ ଥର ପାଇଁ ପ୍ରଥମ କିସ୍ତି ଭାବରେ 3 ଲକ୍ଷ ପରିବାରକୁ 1200 କୋଟି ଟଙ୍କାର ଏକକାଳୀନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2 ମାର୍ଚ୍ଚ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ 5000 କୋଟି ପ୍ରଦାନ କରିବେ ସରକାର। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଦୀପ ଜାଳିବେ ମହିଳା। ସୁଭଦ୍ରା ଦୀପ ଜାଳିବାକୁ ଆହ୍ୱାନ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 3 ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱତନ୍ତ୍ର ପୁରସ୍କାର। ସୁଭଦ୍ରା ପାଇଁ ପୁରସ୍କାର ପାଇବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ମିଳିବ ପ୍ରୋତ୍ସାହନ ରାଶି। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ଅଙ୍ଗନବାଡ଼ି ଦିଦି ଓ କର୍ମୀଙ୍କୁ ମିଳିବ ସ୍ୱତନ୍ତ୍ର ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା, ସହାୟିକାଙ୍କ 500 ଟଙ୍କା ପୁରସ୍କାର ମିଳିବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 4 ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଆଜିଠୁ ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସରେ ରହିବେ ମୋହନ। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ ରାଜଭବନ ରାସ୍ତାରେ ଥିବା ବାସଭବନ ଆଜି ପ୍ରତିଷ୍ଠା ପୂଜା କରାଯାଇଛି। ପୁରୀରୁ 11 ଜଣ ବ୍ରାହ୍ମଣ ଆସି ଏହି ପୂଜା କରିଥିବା ଜଣାପଡ଼ିଛି। ପ୍ରଥମେ 2ଟି ଗାଈକୁ ପୂଜା କରି ସେମାନଙ୍କୁ ଗୃହରେ ପ୍ରବେଶ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସପରିବାର ସହିତ ଘରେ ପ୍ରବେଶ କରିଛନ୍ତି। ନମ୍ବର 5 ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଶେଷ। 15 ଦିନରେ ସରିବ ପରୀକ୍ଷାର ଖାତାର ମୂଲ୍ୟାଙ୍କନ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ଫେବୃଆରୀ 21 ତାରିଖରେ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଆଜି ଶେଷ ହୋଇଛି। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତି ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 3133ଟି ପରୀକ୍ଷା କେନ୍ଦ୍ରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ। ନମ୍ବର 6 ଓଡ଼ିଶାରେ 1 କୋଟି ସୁଭଦ୍ରା। ଟ୍ୱିଟ୍ କରି ଏମିତି ଲେଖିଲେ କେନ୍ଦ୍ରମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବରେ ସୂଚନା ମିଳିଛି। ଦିନ 12:30ରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହାସହ ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ନମ୍ବର 7 କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଲେଖିଛନ୍ତି। ଡେବ୍ରିଗଡ଼ ଭୀମମଣ୍ଡଳୀ ହୀରାକୁଦକୁ ପର୍ଯ୍ୟଟନ ସର୍କିଟ୍ ଭାବେ ଘୋଷଣା ପାଇଁ ଚିଠି ଲେଖିଛନ୍ତି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭୀମମଣ୍ଡଳୀର ସୁରକ୍ଷା ଓ ସଂରକ୍ଷଣ ପାଇଁ ଏସ୍ଆଇଙ୍କୁ ଦାୟିତ୍ୱ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ନମ୍ବର 8 ଆସିଲା ମ୍ୟାଟ୍ରିକ୍ ରେଜଲ୍ଟ ଡେଟ୍। ପରୀକ୍ଷା କେନ୍ଦ୍ରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଶେଷ ପରୀକ୍ଷା ଦେଇଛନ୍ତି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଆଜି ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ବଡ଼ ଚିନ୍ତା। କେବେ ବାହାରିବ ଫଳାଫଳ? ତେବେ ଏନେଇ ପରୀକ୍ଷା ସରୁ ସରୁ ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ଆସନ୍ତା ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 9 ଏଣିକି କେଦାରନାଥ ଯାତ୍ରା ହେବ ସହଜ। ମାତ୍ର 36 ମିନିଟ୍ରେ ହେବ ବାବାଙ୍କ ଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କେଦାରନାଥ ରେପୱେ ଏବଂ ହେମକୁଣ୍ଡ ସାହିବ ରୋପୱେ ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। ହେମକୁଣ୍ଡ ସାହିବ ରୋପୱେ ନିର୍ମାଣ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଗୋବିନ୍ଦଘାଟରୁ ହେମକୁଣ୍ଡ ସାହିବ ଯାଏଁ 12 କିଲୋମିଟର ରେପୱେ ନିର୍ମାଣ କରାଯିବ। ଏଥିପାଇଁ 2730 କୋଟି ଟଙ୍କା ଖର୍ଚ୍ଚ ହେବ। ବାବା କେଦାରନାଥଙ୍କ କଠିନ ଯାତ୍ରା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ବାବାଙ୍କ ଦର୍ଶନ ପାଇଁ ଇଚ୍ଛା ଥିଲେ ବି ମନ ବଳାଉ ନାହାନ୍ତି। ନମ୍ବର 10 କମିଯିବ ପେଟ୍ରୋଲ ଦାମ। ଭାରତରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ଏହାର ଏକ କାରଣ ହେଉଛି ଉପସାଗରୀୟ ଦେଶ ଏବଂ ଆମେରିକାରୁ ଭଲ ଖବର ଆସିଛି। ପ୍ରକୃତରେ ଉପସାଗରୀୟ ଦେଶଗୁଡ଼ିକରେ ଅଶୋଧିତ ତେଲର ମୂଲ୍ୟ ଲଗାତାର ତୃତୀୟ ଦିନ ପାଇଁ ବ୍ୟାରେଲ ପିଛା 70 ରହିଛି। ଅନ୍ୟପକ୍ଷରେ ଆମେରିକୀୟ ଅଶୋଧିତ ତୈଳ ମୂଲ୍ୟ 2 ଦିନ ପାଇଁ ବ୍ୟାରେଲ ପିଛା $660ରେ କାରବାର ହେଉଥିବା ଦେଖାଯାଉଛି। ନମ୍ବର 11 ଜୁଲାଇ 13ରୁ ଅମରନାଥ ଯାତ୍ରା ଆରମ୍ଭ। ଏମାନଙ୍କୁ ମିଳିବନି ଅନୁମତି। ଅମରନାଥ ଯାତ୍ରା କରୁଥିବା ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ସରକାର ତାରିଖ ଘୋଷଣା କରିଛନ୍ତି। ମାତା ବୈଷ୍ଣୋଦେବୀ ସାଇନ୍ ବୋର୍ଡ କମିଟି ବୈଠକରେ ନିଷ୍ପତ୍ତି ମୁତାବକ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଟସ୍ ସରକାରଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନମ୍ବର 12 ୟୁପିଆଇରେ ବଡ଼ ପରିବର୍ତ୍ତନ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ। ୟୁପିଆଇ ସାହାଯ୍ୟରେ ଅଧିକାଂଶ ଲୋକେ ଖୁବ୍ କମ୍ ସମୟ ଓ ସହଜରେ ଟଙ୍କା ନେଣଦେଣ କରିଥାନ୍ତି। ମାତ୍ର ବର୍ତ୍ତମାନ ୟୁପିଆଇକୁ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇ 1 ଏପ୍ରିଲ 2025ରେ ଲାଗୁ ହେବାକୁ ଯାଉଥିବା ନିୟମ ଜାରି କରିଛି। ୟୁପିଆଇର ସୁରକ୍ଷା ବୃଦ୍ଧି କରିବା ପାଇଁ ଏନ୍ପିସିଆଇର ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ନମ୍ବର 13 ମହିଳା ଦିବସରେ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ମାସ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ଜାତୀୟ ସମ୍ମିଳନୀକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନାରୀ ଶକ୍ତି ସେ ବିକାଶ ଭାରତ ଶୀର୍ଷକରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସଶସ୍ତ୍ର ବାହିନୀ ଓ ଅର୍ଦ୍ଧସାମରିକ ବାହିନୀ, ଦିଲ୍ଲୀ ପୁଲିସ, ମାଇଁ ଭାରତ ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ସମେତ ବିଭିନ୍ନ କ୍ଷେତ୍ରର ମହିଳାମାନେ ଅଂଶଗ୍ରହଣ କରିବେ। ନମ୍ବର 14 ଉତ୍ତରାଖଣ୍ଡକୁ ସବୁଦିନିଆ ପର୍ଯ୍ୟଟନସ୍ଥଳୀ କରିବା ଉପରେ ମୋଦିଙ୍କ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡକୁ ସବୁଦିନିଆ ପର୍ଯ୍ୟଟନସ୍ଥଳୀ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଉତ୍ତରକାଶୀର ହର୍ସିଲଠାରେ ଏକ ଜନସମାବେଶକୁ ସମ୍ବୋଧିତ କରି ସେ ରାଜ୍ୟ ପାଇଁ ଶୀତକାଳୀନ ପର୍ଯ୍ୟଟନ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଉତ୍ତରାଖଣ୍ଡର ଆଉ ଅଫ୍ ସିଜନ୍ ହେବ ନାହିଁ, ବର୍ଷସାରା ପର୍ଯ୍ୟଟନର ବିକାଶ ହେବ ବୋଲି ଶ୍ରୀ ମୋଦି ଦୃଢ଼ ପ୍ରକାଶ କରିଛନ୍ତି। ନମ୍ବର 15 ଗଞ୍ଜାମରେ ହେବ 2ଟି ବଡ଼ ରେଳ ପ୍ରକଳ୍ପ। ଗଞ୍ଜାମ ଜିଲ୍ଲାରେ ଆଗାମୀ ଦିନରେ 2ଟି ବଡ଼ ରେଳ ପ୍ରକଳ୍ପ ହେବାକୁ ଯାଉଛି ବୋଲି ଛତ୍ରପୁର ଗସ୍ତରେ ଆସିଥିବା ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୋନପୁରରୁ ଭାୟା ଗୋପାଳପୁର ହୋଇ ଋଷିକୁଲ୍ୟା ମୁହାଣ ପାଖାପାଖି 37 କିମି ପର୍ଯ୍ୟନ୍ତ ମେରାଇ ଡ୍ରାଇଭ୍ ରୋଡ୍ ହେବ, ଯାହାକି ଟୁରିଷ୍ଟକୁ ବୁଷ୍ଟ କରିବା ପାଇଁ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିବ। ନମ୍ବର 16 ଶ୍ରୀମନ୍ଦିରରେ ଅଘଟଣ, ତଳକୁ ଖସିଲା ନୀଳଚକ୍ରବାନା। ଶ୍ରୀମନ୍ଦିର ନୀଳଚକ୍ରବାନା ତଳକୁ ଖସି ପଡ଼ିଛି। ଆଜି ବାନା ବାନ୍ଧିବାକୁ ତୁରୁନା ସେବାୟତ ନୀଳଚକ୍ର ଉପରକୁ ଯାଉଥିବା ବେଳେ ଅସାବଧାନତା ହେତୁ ନୂଆ ବାନାଗୁଡ଼ିକ ଖସି ପଡ଼ି କାଞ୍ଜି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଥିଲା। ଆଉ ଜଣେ ଚୁନରା ସେବାୟତ ତଳେ ପଡ଼ିଥିବା ବାନାଗୁଡ଼ିକ ସେଠାରୁ ନେଇ ନୀଳଚକ୍ର ଉପରକୁ ଚଢ଼ିବା ପରେ ପୁରୁଣା ବାନାକୁ ପରିବର୍ତ୍ତନ କରାଯାଇ ନୂଆ ବାନା ଲାଗିଥିଲା। ନମ୍ବର 17 ଶୁଳ୍କ ବୃଦ୍ଧି ରୋକିବାକୁ କାନାଡାର ପଦକ୍ଷେପକୁ ଟ୍ରମ୍ପଙ୍କ ନାପସନ୍ଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ କହିଛନ୍ତି ଯେ ଶୁଳ୍କ ବୃଦ୍ଧିକୁ ରୋକିବା ପାଇଁ ସେ ନେଇଥିବା ପଦକ୍ଷେପ ଯଥେଷ୍ଟ ଭଲ ନୁହେଁ। କାନାଡା ମେକ୍ସିକୋରୁ ଆମେରିକାରେ ପ୍ରବେଶ କରୁଥିବା ସାମଗ୍ରୀ ଉପରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ମାର୍ଚ୍ଚ 4 ତାରିଖରୁ 25% ଏବଂ ଚୀନରୁ ଆମଦାନୀ ଉପରେ 20% ଲାଗୁ ହୋଇଥିଲା। ନମ୍ବର 18 ଭିଜିଲାନ୍ସ ଜାଲରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର। ଭିଜିଲାନ୍ସ ଜାଲରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଓ ନୟାଗଡ଼ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 25 ଜଣ ଏସ୍ଆଇ ସାମିଲ ରହିଛନ୍ତି। ନମ୍ବର 19 ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ବାତିଲ ହେଲେ କିଏ ହେବ ଚାମ୍ପିୟନ? ଏମିତି ନିଆଯିବ ନିଷ୍ପତ୍ତି। ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ରବିବାର ଦୁବାଇ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାଜିତ କରିଥିଲା। ସେପଟେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଯଦି ଫାଇନାଲରେ ବର୍ଷା ହୁଏ ତେବେ ମ୍ୟାଚ୍ ବାତିଲ ହେବା ଆଶଙ୍କା ରହିଛି। ନମ୍ବର 20 ଖୋଲୁନି ରାସନ କାର୍ଡ ପୋର୍ଟାଲ, ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଆଶାୟୀ। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା ଓ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 4 ଦିନ ତଳୁ ରାସନ କାର୍ଡ ପୋର୍ଟାଲର ଶୁଭାରମ୍ଭ ହେଲାଣି। କିନ୍ତୁ ବିଡ଼ମ୍ବନାର ବିଷୟ ପୋର୍ଟାଲ ଖୋଲୁନି, ଯାହାଫଳରେ ଆବେଦନ କରିବାକୁ ଆସି ହତାଶ ହେଉଛନ୍ତି ଦୂରଦୂରାନ୍ତରୁ ଆସିଥିବା ବୃଦ୍ଧ, ଦିବ୍ୟାଙ୍ଗ ଓ ଗର୍ଭବତୀ ମହିଳା।